ପୁଣି ଥରେ ଓଡ଼ିଆ ସିନେମାକୁ କମ୍ବ୍ୟାକ୍ କରୁଛନ୍ତି ପ୍ରଯୋଜକ ପ୍ରମୋଦ ସ୍ୱାଇଁ ଏବଂ ମହାଦେବ ପ୍ରଡକ୍ସନ୍ ନୂଆ ଚଳଚ୍ଚିତ୍ର ଆଶିକ୍ ଦିୱାନା ଜରିଆରେ ସେ କମ୍ବ୍ୟାକ୍ କରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ଚଳଚ୍ଚିତ୍ରରେ ଦୀପକ ରିୟା ପ୍ରଦ୍ୟୁମ୍ନ ଲେଙ୍କା ପ୍ରୀତିରାଜ ଡିସ୍କୋ ରେଡ୍ଡି ପ୍ରମୁଖ ଅଭିନୟ କରିଛନ୍ତି। ଏକ ପାରିବାରିକ କାହାଣୀକୁ ନେଇ ଚଳଚ୍ଚିତ୍ର ନିର୍ମାଣ ହୋଇଥିବା ବେଳେ ଓଡ଼ିଆ ଦର୍ଶକଙ୍କୁ ପସନ୍ଦ ଆସିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ଆଶା ରଖାଯାଇଛି। ପ୍ରମୋଦ ସ୍ୱାଇଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ବରିଷ୍ଠ ପ୍ରଯୋଜକ, ମୋର ବନ୍ଧୁ, ମୋର ସାନ ଭାଇ, ଅନେକ ସଫଳ ଚଳଚ୍ଚିତ୍ର ସେ ଓଡ଼ିଆ ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି ଅତୀତରେ। ଦେମା ଶକ୍ତି ଦେ ହଉ, ତୁ ମୋ ଆଖିର ତାରା ହଉ, ବା ଦିୱାନା ଦିୱାନୀ ହଉ, ବା ଆଶିକ ହଉ, ଅନେକ ଭଲ ଚଳଚ୍ଚିତ୍ର ଦେଇଛନ୍ତି। ପୁଣି ଥରେ ସେ ଫେରୁଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପକୁ। କଳା ପ୍ରତି ମୋର ତ ୱିକନେସ୍ ଥିଲା, ସେଥିପାଇଁ ମୁଁ କରୁଥିଲି। ତାପରେ ଏଥିରୁ ନେଇ ପ୍ରଫିଟ୍ କରି କ'ଣ କରିବୁ ତା ପାଇଁ ମୁଁ କରୁନଥିଲି, କିନ୍ତୁ ଏବେ ଦେଖିଲି ଠିକ୍ ଷ୍ଟେଜ୍ ଆସିଲା, ତାପରେ ମୁଁ ପଶିଲି। ନୂଆ ପ୍ରୋଜେକ୍ଟଟା ଏବେ କରୁଛି ଯେଉଁଟା ଆସିକି ଦିୱାନା, ଆସିକି ଦିୱାନା ପିକ୍ଚର୍ ନାଁଟା ଦେଲି। ମୋର ଆଗରୁ ଦିୱାନା ଦିୱାନୀ ପିକ୍ଚର୍ ଥିଲା, ଆସିକ ପିକ୍ଚର୍ ଥିଲା, ତାକୁ ମିଶେଇକି ରାଇଟର୍ ରଜନୀ ଆମକୁ ଡିସ୍କସନ୍ କରିକି ଏ ନାଁଟା ଫାଇନାଲ୍ କଲୁ। ଦିଲ୍ଲୀପ ନାଁ ସହିତ ମୁଁ ତୁମ 6ଟି ପିକ୍ଚର୍ କରିସାରିଛି। ଇଏ ଯେଉଁ ଆଶିକ ଦିୱାନା ଚଳଚ୍ଚିତ୍ରଟି, ଇଏ ଗୋଟେ ଫ୍ୟାମିଲି ପ୍ୟାକ୍ ଷ୍ଟୋରି ଏବଂ ବର୍ତ୍ତମାନ ଜେନେରେସନ୍ର ସେଣ୍ଟିମେଣ୍ଟକୁ ନେଇ ଆମେ କାହାଣୀଟି ଗତିଶୀଳ ହେଇଛି। ଭଲ ଫିଲ୍ମ ହେଲେ ହିଁ ଦର୍ଶକ ହଲ୍କୁ ଆସିବେ। ବଡ଼ କଥା ହେଉଛି କଣ୍ଟେଣ୍ଟ କ'ଣ କରୁଛେ ଆମେ, ସେଇଟା ଅଲଗା କଥା। ଆମେ କେତେ ଏଣ୍ଟରଟେନମେଣ୍ଟ କରିପାରୁଛେ ଦର୍ଶକଙ୍କୁ, ଦର୍ଶକ ଯେଉଁ ପଇସା ଦେଉଛି ଗୋଟେ ଟିକେଟ୍କୁ 200 ଦେଉଛି କି 300 ଦେଉଛି, ସେ ସେତିକି ତା ରିଟର୍ନ ପାଉଛି ନା ନାହିଁ ବଡ଼ କଥା। ତେଣୁ ଯେହେତୁ ଏତେ ଦିନର ଫିଲ୍ମ କଲାପରେ, କିନ୍ତୁ ମୁଁ ଭାବୁଛି ଏବେ ଯେଉଁ ଡ୍ରାମାଟି କରୁଛି, ଫ୍ୟାମିଲି ଡ୍ରାମା କରୁଛି, ଯାହା ଆଜିକାଲି ସମାଜରେ ଯାହା ସବୁ ଘଟୁଛି ତାକୁ ନେଇକି ଫିଲ୍ମଟି କରାହେଇଛି, ଆଉ ନିଶ୍ଚୟ ଦର୍ଶକ ଏ ଫିଲ୍ମକୁ ଭଲ ପାଇବେ। ଗୋଟେ ଭଲ ଟିମ୍ ସହିତ ଯେତେବେଳେ ଗୋଟେ କମ୍ବିନେସନ୍ର ହେଇଛି ତ କାମ କରିବା ପାଇଁ ମାନେ ଏକ୍ସାଇଟମେଣ୍ଟଟା ରହିଛି। ତ ମୁଁ ଆଶା କରୁଛି ଯେ ମହାଦେବ ଫିଲ୍ମସ ବ୍ୟାନର ଯେମିତି ବିଗତ ଦିନରେ ନିଜର ଫିଲ୍ମର ମାନଟାକୁ ରଖିଛନ୍ତି ଆଉ ମେକିଂ ଷ୍ଟାଇଲରେ ଯେମିତି ସେ ସେଇ ଫର୍ମାଟଟାକୁ ରଖିଛନ୍ତି, ତ ମୁଁ ଆଶା କରୁଛି ଆଶିକ ଦିୱାନା ଫିଲ୍ମକୁ ବି ସେମିତି ଜଷ୍ଟିସ୍ ଦେବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।